କାଙ୍ଗାଳିଆ ମନଟା ମୋର ବର୍ଷା ଦିନରେ ବି ବଡ଼ି ଖାଇବାକୁ ଇଚ୍ଛା କଲା। ମୁଁ କ'ଣ କଲି ନା ସୂର୍ଯ୍ୟଦେବଙ୍କୁ ଗୁହାରି କଲି, ସୂର୍ଯ୍ୟଦେବ ଟିକେ ଦୟାକରି ଖରା ଛାଡ଼ନ୍ତୁ, ମୁଁ ଟିକିଏ ଶୁଖେଇ ଦେଇ ଘର ଭିତରକୁ ନେଇଯିବି ବଡ଼ିଟା, ତାପରେ ଆପଣ ବର୍ଷା ଯେତେ କାଚିବେ କାଚନ୍ତୁ। ସିଏ ମଧ୍ୟ ମୋ ଗୁହାରି ଶୁଣିଲେ କାଙ୍ଗାଳିଆ ମନଟାକୁ ବୁଝେଇବା ପାଇଁ। ତାପରେ ମୁଁ ନେଇ ଆସିଲି ବିରି, ବିରିରେ ପକେଇଦେଲି ଆମ୍ବ ଅଦା ପେଷ୍ଟ, ଅଦା ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପକେଇ ଦେଇ ଗୋଳେଇଲି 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 ଗୋଳେଇଲି, ଏମିତି ଗୋଳେଇଲି ଲାଗୁଛି ଯେମିତି ଗ୍ରାଇଣ୍ଡରରେ ଗୋଳୁଛି। ମୋ ହାତରେ ଗ୍ରାଇଣ୍ଡର ଲାଗିଛି, କିନ୍ତୁ ଗ୍ରାଇଣ୍ଡର ଲାଗିନି। ମୁଁ ତାକୁ ସ୍ପିଡ୍ ଏତେ କରିଦେଇଛି ଯେ ଭିଡ଼ିଓଟିକୁ ଛୋଟ କରିବା ପାଇଁ ସିଏ ଦେଖିଲା ବେଳକୁ ଗ୍ରାଇଣ୍ଡର ଭଳିଆ ଦେଖାଯାଉଛି। ଯାହା ବି ହଉ ଆପଣ ଏମିତି ଗୋଳେଇବେ, ହାଲକା ହେବା ପର୍ଯ୍ୟନ୍ତ ଗୋଳେଇ ଚାଲିବେ ଗୋଳେଇ ଚାଲିବେ, କାହିଁକିନା ବିରିଟା ଭଲ ଲାଗିବ। ଯେତେ ହାଲକା ହେବ ବିରି ସେତେ ଭଲ ହେବ, ବଡ଼ି ସେତେ ଭଲ ହେବ। ସେଥିପାଇଁ ଆପଣ ହାଲକା ହେବା ପର୍ଯ୍ୟନ୍ତ ଗୋଳେଇବେ। ଆମେ ଭାବିଥିଲୁ ଯେ ଖସା ବଡ଼ି ତିଆରି କରିବୁ। ମୋ ମା ମଧ୍ୟ ମୋତେ ବଡ଼ି ତିଆରି କରିବାରେ ସାହାଯ୍ୟ କରୁଥିଲା। ସେ ପ୍ରଥମେ ମୁଁ ଆଉ ସେ ଖସାକୁ ଟିକେ ଧଳା କନାରେ ପକେଇ ଚାଲିଲୁ ପକେଇ ଚାଲିଲୁ, ତାପରେ ବଡ଼ିକୁ ଗୁଲ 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 କରି ଭଲ ଭାବରେ ଛାଡ଼ି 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 ପକେଇ ଚାଲିଲି ପକେଇ ଚାଲିଲି ପକେଇ ଚାଲିଲି। ଏମିତି ଆମେ 100 ପାଖାପାଖି ବଡ଼ି ତିଆରି କଲୁ ଆଉ ମନ ଖୁସିରେ ଘରକୁ ନେଇଗଲୁ ଶୁଖେଇବା ପାଇଁ। ତାପରେ ବର୍ଷା ଯେତେ କାଚୁଛି କାଚେ, ତା ପୂର୍ବରୁ ମୁଁ ସୂର୍ଯ୍ୟଦେବଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସୂର୍ଯ୍ୟଦେବ ମୋ କାଙ୍ଗାଳିଆ ମନର କଥାକୁ ଶୁଣିଲେ, ତା ଆଉ ଖରା ଟିକେ କଲେ, ମୁଁ ମୋର ବଡ଼ିକୁ ତିଆରି କରି ଘର ଭିତରକୁ ନେଲି। ତାପରେ ତାକୁ କରେଇରେ ଭଜାରେ ଭାଜିକି କଡ଼କଡ଼ କରିକି ଖାଇବି, ଆପଣମାନଙ୍କୁ ଜଣେଇବି। ଧନ୍ୟବାଦ।